ନାଇଁ, ଦେଖନ୍ତୁ, ମୁଁ ଆଜି ଡୁମଡୁମା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ମୋର ଗୁରୁଜନମାନଙ୍କ ଦ୍ୱାରା, ବିଶେଷ ଭାବରେ ମୋ ଭଉଣୀମାନଙ୍କ ଦ୍ୱାରା ମିଳିତ ଉଦ୍ୟମରେ ଏବଂ ନାରାୟଣ ବାବୁ ଆମ ଜଗନ୍ନାଥ ସଂସ୍କୃତିର ପ୍ରଚାରକ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କ ଉଦ୍ୟମରେ, ମିଳିତ ଉଦ୍ୟମରେ, ସମସ୍ତଙ୍କର ମିଳିତ ଉଦ୍ୟମରେ ଏଠି ଫ୍ରି ହେଲ୍ଥ କ୍ୟାମ୍ପ ବା କିଭଳି ଭାବେ ଆମେ ସୁସ୍ଥ ରହିବା ସେଥିପାଇଁ ସଚେତନତା ଏବଂ ତା ସହିତ ଯେଉଁମାନେ ଟିକେ ଅସୁସ୍ଥ ହେଇଛନ୍ତି ତାଙ୍କ ପାଇଁ ମଧ୍ୟ ଔଷଧ ଠାରୁ ଆରମ୍ଭ କରି ଡକ୍ଟରମାନେ ମଧ୍ୟ ଦେଖିବା ବ୍ୟବସ୍ଥା ଏଠି କରାଯାଇଥିଲା। ମୁଁ ଭାବୁଛି ଏ ଗୋଟେ ସମାଜର ମଙ୍ଗଳଦାୟୀ କାମ ଏବଂ ଯେଉଁମାନେ ହସ୍ପିଟାଲ ପାଖକୁ ଯାଇପାରୁନାହାନ୍ତି, ଗରିବ ଲୋକ, ଏବଂ ବହୁତ ଲୋକଙ୍କ ମନ ଭିତରେ ଭୟ ଅଛି, ହସ୍ପିଟାଲକୁ ଯିବା ପାଇଁ ମଧ୍ୟ ଭୟ ଅଛି, ତେଣୁ ସେମାନଙ୍କ ପାଇଁ ବିଶେଷ ଭାବରେ ବସ୍ତିମାନଙ୍କରେ ଗରିବ ଲୋକମାନଙ୍କର ମହିଳାମାନେ ହସ୍ପିଟାଲକୁ ଗଲାବେଳକୁ ବହୁତ କେସ୍ରେ ଯାଆନ୍ତି ନାହିଁ, ସିରିୟସ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ତେଣୁ କେଉଁଠି ନା କେଉଁଠି ତାଙ୍କ ଏ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ ସହାୟତା ହେବ ଏବଂ ସେମାନଙ୍କୁ ମଧ୍ୟ ଖୋରାକ ଯୋଗାଇବ କିଭଳି ଭାବେ ସେମାନେ ନିଜ ଦେହକୁ ଭଲ ରଖିପାରିବେ, ସୁସ୍ଥ ରଖିପାରିବେ, ନିଜେ ସୁସ୍ଥ ରହିପାରିବେ। ମା ଯଦି ସୁସ୍ଥ ରହିଲା ତାହେଲେ ପରିବାର ସୁସ୍ଥ ରହିବ, ମା ଯଦି ସୁସ୍ଥ ରହିଲା ସମାଜ ସୁସ୍ଥ ରହିବ। ଏଇ ଯେଉଁ କଥା ଆମର ଅଛି, ନିଶ୍ଚିତ ଭାବେ ମୁଁ କହିବି ମା ମାନେ, ମୋର ଭଉଣୀମାନେ ଏ କାର୍ଯ୍ୟକ୍ରମକୁ କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ ଦେବି ନାରାୟଣ ବାବୁଙ୍କ ଠାରୁ ଆରମ୍ଭ କରି ମୋର ଗୁରୁଜନମାନେ, ଯେଉଁମାନେ ଏ ଅଞ୍ଚଳର ଗୁରୁଜନମାନେ, ସେମାନଙ୍କର ମିଳିତ ଉଦ୍ୟମରେ ଏ କ୍ୟାମ୍ପ ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଗୁଣ୍ଡିଚାରୁ ବାହୁଡ଼ା ଭିତରେ ଗୋଟିଏ ଦିନ ଏ ଭଉଣୀମାନେ କରିଥାନ୍ତି ଏବଂ ଦୁଇଟି ସଂସ୍ଥା ଗ୍ଲୋରିୟସ୍, ହଁ, ରଥଯାତ୍ରା ସମୟରେ ଏବଂ ଏ କାର୍ଯ୍ୟକ୍ରମ ହେଇଥାଏ। ନିଶ୍ଚିତ ଭାବେ ଏ ଗୋଟିଏ ପ୍ରେରଣାଦାୟକ କାର୍ଯ୍ୟକ୍ରମ। ଆକ୍ଚୁଆଲି ଆମେ କିଛି ମହିଳାମାନେ ଡିସାଇଡ୍ କରିଥିଲୁ କି ଆମେ ସମାଜ ପାଇଁ କିଛି ସେବା କରିବୁ, ସମଥିଙ୍ଗ ନ୍ୟୁ। ତ ମହିଳାମାନଙ୍କ ବହୁତ ଆଗ୍ରହ ଉତ୍ସାହ ଅଛି, ମାନେ ଏଇ ଆମ ପ୍ରଭୁ ଜଗନ୍ନାଥଙ୍କର ସମୟରେ ଆମେ ଏଇ ବାହୁଡ଼ାରୁ ଆମ ଗ୍ଲୋରିୟସ୍ ଫାଉଣ୍ଡେସନ ଯେତେବେଳେ ଆମେ ରେଜିଷ୍ଟ୍ରେସନ କଲୁ, ଏଇଠୁ ହିଁ କାମ କାର୍ଯ୍ୟ ଆରମ୍ଭ କରିଥିଲୁ। ପ୍ରଭୁଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ବହୁତ ଭଲରେ ଚାଲିଛି। ପ୍ଲାଣ୍ଟେସନ ହଉ, ନାରାୟଣ ଭାଇନାଙ୍କ ସାଙ୍ଗରେ ମିଶି ବହୁତ କାମ କରିଛୁ, ଯେମିତିକି କୋଭିଡ଼ ସମୟରେ ଫୁଡ ଡିଷ୍ଟ୍ରିବ୍ୟୁସନ, ପ୍ଲାଣ୍ଟେସନ। ଆପଣ ଦେଖୁଥିବେ ଏଇଠି ଆମେ ଆଜି ବି ଗଛଟିଏ ବି ଗଛ ବି ଲଗେଇବୁ, ମା ପାଇଁ ଗଛଟିଏ, ସମାଜ ପାଇଁ ଯାହା ବି ଦରକାର। ଆମେ ଏମିତିକି ସେଲ୍ଫ ଡିଫେନ୍ସ କରୁଛୁ, ଯେମିତି ଝିଅମାନେ କେମିତି ଆତ୍ମରକ୍ଷା କରିବେ ସେଥିପାଇଁ ବି ଆମେ ଶିକ୍ଷା ଦେଉ। ମାନେ ଏମିତି ବହୁତ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ଆଉ ଯଦି ଆଗାମୀ ଦିନରେ ସରକାରଙ୍କର କିଛି ପ୍ରୋତ୍ସାହନ ମିଳେ, ଆଗାମୀ ଦିନରେ ଆମ ମହିଳାମାନେ ବହୁତ ଆଗ୍ରହ ସହିତ ଆଗାମୀ ବହୁତ ଭଲ କାମ କରିବେ। ଏବେ ଜୟ ମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମାସକରେ ପ୍ରାୟ 2ଥର ଆମେ ଫ୍ରି ହେଲ୍ଥ କ୍ୟାମ୍ପ କରୁ। ଯେଉଁମାନେ ଅବହେଳିତ ଗୁରୁଜନ, ଅବହେଳିତ ପିଲା, ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମାଗଣା କରୁ। ଆଜିର କାର୍ଯ୍ୟକ୍ରମରେ ଆଜି ଏ ଯେଉଁ ରଥଯାତ୍ରା ଅବସରରେ ଡୁମଡୁମାରେ ଗ୍ଲୋରିୟସ୍ ଫାଉଣ୍ଡେସନ୍ ସାଙ୍ଗରେ ମିଳିତ ଉଦ୍ୟୋଗରେ ଆମେ ଏହି କାର୍ଯ୍ୟକ୍ରମ କରିଥିଲୁ। ପ୍ରାୟ ରେଗୁଲାର ଆମେ 2017 ମସିହାରୁ ଏ କାର୍ଯ୍ୟକ୍ରମ କରିଆସୁଛୁ। ଏଠି ଏକାମ୍ର ବିଧାୟକ ବି ଏଠି ଆଜି ଯୋଗ ଦେଇଥିଲେ, ବାବୁ ସିଂ, ସମସ୍ତେ ଯୋଗ ଦେଇଥିଲେ। ମେଡ଼ିସିନ ବି ଦିଆ ହେଇଥିଲା। ଆମେ ହୋମିଓପାଥିକ ଔଷଧ ବି ମାଗଣା ବଣ୍ଟନ କରୁ। ଦାନ୍ତ, ନ୍ୟୁରୋ ମେଡ଼ିସିନ ଆଉ ପଲମୁନାରୀ ଆଉ ରକ୍ତ ପରୀକ୍ଷା, ଏସବୁ କାର୍ଯ୍ୟକ୍ରମ ହେଇଛି। ତେଣୁ ବହୁତ ସଂଖ୍ୟାରେ ରୋଗୀମାନେ ଯୋଗ ଦେଇଥିଲେ। ମୁଁ ସୁମିତ୍ରା ମ୍ୟାଡ଼ାମ୍ ଆଉ ଯେଉଁମାନେ ଅର୍ଗାନାଇଜର ଏଠିକାର ଅଛନ୍ତି ଗ୍ଲୋରିୟସ୍ ଫାଉଣ୍ଡେସନର, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।